ହ୍ୟାଲୋ ଭିଉଅର୍ସ, ହେଲ୍ପିଂ ଭଏସ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ହ୍ୱିଲର ଆଇଲାଣ୍ଡ କିମ୍ବା ଅବଦୁଲ କଲାମ ଆଇଲାଣ୍ଡ। ଏହି ଦ୍ୱୀପକୁ ନେଇ କେବଳ ଯେ ଆମ ଓଡ଼ିଶାବାସୀ ଗର୍ବ କରନ୍ତି ତାହା ନୁହେଁ, ଏହି ଦ୍ୱୀପଟି ଆମ ପ୍ରିୟ ଦେଶ ଭାରତର ପ୍ରତିରକ୍ଷା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସେ ପୃଥିବୀ ହେଉ କିମ୍ବା ଅଗ୍ନି କିମ୍ବା ହେଉ ବ୍ରହ୍ମୋସ, ସବୁ ମିସାଇଲ୍ସ ଗୁଡ଼ିକର ସଫଳ ପରୀକ୍ଷଣ ଏହି ଦ୍ୱୀପରୁ କରାଯାଇଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ହ୍ୱିଲର ଆଇଲାଣ୍ଡ ସମ୍ବନ୍ଧରେ 7ଟି ଗୁରୁତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। 1, ଏହା କେଉଁଠି? ଓଡ଼ିଶାର ବଙ୍ଗୋପସାଗର ତଟରୁ ମାତ୍ର 10 କିଲୋମିଟର ଦୂରତାରେ ଏହି ଦ୍ୱୀପ ଅବସ୍ଥିତ। ଏହାର ଲମ୍ବ ହେଉଛି ମାତ୍ର 2 କିଲୋମିଟର ଏବଂ କ୍ଷେତ୍ର ହେଉଛି 390 ଏକର। 2, ମିସାଇଲ ପରୀକ୍ଷଣ କେନ୍ଦ୍ର। ଏହି ଦ୍ୱୀପଟି ହେଉଛି ଆମ ପ୍ରିୟ ଭାରତବର୍ଷର ସବୁଠାରୁ ଉନ୍ନତ ମିସାଇଲ ପରୀକ୍ଷଣ କେନ୍ଦ୍ର। ଏହି ଦ୍ୱୀପରୁ ଆକାଶ, ଅଗ୍ନି, ଅସ୍ତ୍ର, ବ୍ରହ୍ମୋସ, ନିର୍ଭୟ, ପ୍ରହାର, ପୃଥିବୀ ଇତ୍ୟାଦି ମିସାଇଲ୍ସ ଗୁଡ଼ିକର ପରୀକ୍ଷଣ ହେଉଛି ଅବା କରାଯାଉଅଛି। 3, କଲାମ ବି ଏହି ଦ୍ୱୀପ ପାଇଁ ଅନୁରୋଧ କରିଥିଲେ। 1993 ମସିହାରେ କଲାମଙ୍କ ଅନୁରୋଧ କ୍ରମେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ଦ୍ୱୀପଟିକୁ ପ୍ରତିରକ୍ଷା ବିଭାଗକୁ ହସ୍ତାନ୍ତର କରିଥିଲେ। 4, ମିସାଇଲ ଏବଂ କବିତା। ଏହି ଦ୍ୱୀପରେ କଲାମ ଅନେକ ମିସାଇଲ୍ସର ପରୀକ୍ଷଣ କରିଛନ୍ତି ସତ, କିନ୍ତୁ ଏହି ଦ୍ୱୀପଟି ତାଙ୍କୁ ଆହୁରି ଅନୁପ୍ରାଣିତ କରିଛି କବିତା ଲେଖିବା ପାଇଁ। ଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମୁଦ୍ରର ଲହରୀ ତାଙ୍କୁ ଅନେକ କବିତା ଲେଖିବା ପାଇଁ ସ୍ୱର ସଞ୍ଚାର କରିଛି। ମାଇ ଜଣେଇ ପୁସ୍ତକରେ ଏସବୁ ସେ ଲିପିବଦ୍ଧ କରିଛନ୍ତି। 5, କଲାମଙ୍କ କର୍ମଶାଳା। କଲାମ ନିଜେ ହ୍ୱିଲର ଦ୍ୱୀପକୁ ନିଜର କର୍ମଶାଳା ରୂପରେ ଘୋଷଣା କରିଛନ୍ତି। ପ୍ରଥମ ମିସାଇଲ ପୃଥିବୀର ପରୀକ୍ଷଣ ଭାରତର ମୁଖ୍ୟ ଭୂଭାଗରେ କରାଯାଇଥିଲା ଏବଂ ଏହା ଏହି ହ୍ୱିଲର ଆଇଲାଣ୍ଡରେ ଯାଇ ପଡ଼ିଥିଲା। ଏହା ହେଉଛି 1993 ନଭେମ୍ବର 30ର କଥା। 6, ହ୍ୱିଲର କିଏ? ଏହି ଦ୍ୱୀପଟି ବ୍ରିଟିଶ କମାଣ୍ଡର ଲିଉଟେନାଣ୍ଟ ହ୍ୱିଲରଙ୍କ ନାମ ଅନୁସାରେ କରାଯାଇଥିଲା, କିନ୍ତୁ କଲାମଙ୍କ ଅବଦାନକୁ ଆଖି ଆଗରେ ରଖି ଏହି ଦ୍ୱୀପର ବର୍ତ୍ତମାନର ନାମକୁ ଅବଦୁଲ କଲାମ ଦ୍ୱୀପ ନାମରେ ଘୋଷଣା କରାଯାଇଅଛି ଏବଂ ଆମେ ମଧ୍ୟ ଏବେ ପରଠୁ ଏହି ନାମ ହିଁ ବ୍ୟବହାର କରିବା। 7, ବଙ୍ଗଳାଦେଶର ପତାକା ଉଡ଼ୁଥିବାର ପ୍ରଥମେ ଦେଖାଯାଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ପ୍ରଥମେ ଏହି ଦ୍ୱୀପକୁ 1993 ମସିହାରେ ସରସ୍ୱତ ଏବଂ ସାଲୱାନ, ଯିଏକି କଲାମଙ୍କ ଦୁଇ ସହଯୋଗୀ, ପ୍ରଥମେ ପାଦ ରଖିଥିଲେ, ସେଠାରେ ପଡ଼ୋଶୀ ବଙ୍ଗଳାଦେଶର ପତାକା ଉଡ଼ୁଥିବାର ଦେଖିବାକୁ ସେମାନେ ପାଇଥିଲେ। ସେ ପତାକାକୁ ତୁରନ୍ତ ସେମାନେ ବାହାର କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆହୁରି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବୋଲି ଆଶା। ଧନ୍ୟବାଦ।